let him pass. मो पाखु अलग करें तू तो निजे आम सड़े सीना दीटा आपना पूरा गोटे तू पूरा मो आखिर तार अलग हबानी तमी भांग बुझे समस्त कहते तू कड़े आकाश रे तारा समस्ते मीच कौन ना तारा फेरी आसबू ना मो पाख कड़ी पाखकु जमा भी व्यस्त होनी तारा मु ना कड़ी को सब कथा मानवे आर केयर भी ने से कड़ी को कड़े भी छाड़े ना जल्दी आसवाक हम कहीं तो तारी ते बहुत मिस कर रही पारे मो छुआ को केमी बुझे तारा आ फेर कि आम जिते चेष्टा कले भी तारा को फेरे आनी पारे तारा भी ना मानक बचवा मुस्किल सतरे भगवान एथर बहुत निष्ठुर हो गले समुद्रे मो छुआ तारा को दूरे दे से पुण थे माँ को ताठ दूरे ने समुद्रे पुणी थे माँ को दूरे दे सब कि संकेत नुहे तो तमने कौन तारिणी डाक तो शुणी पार तारा आई तू ताक को फेरी आसचु तारा आम कहा नहले ना तो तारिणी ते फेर हब भाग्यर ये खेल को ते जितु हम आेल को सेज करने को हम मरीगला मनीष भाई आज मु रेडी
अरे भाई आम जाऊ कड़े अरे भाई तोर जहाँ पचार तू रास्त पचारू जदि आम टे लेट हो तेल मो बैंड बाजु चल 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 तरुण राहुल अरे मो कथा टिके सुनो अरे ब्रेकफास्ट तो करके जाओ तरुण अरे तुम तो जल्दी जल्दी कुआडे जाओ चो तरुण ए टाइम रे ए दीजो जंग ते जल्दी गले कुआडे गला आज तरुण को बेला खराब हो गला मते लागु छी आज तरुण को ऊपर निहाती राग वर्षा हबो नाही मा लागु छी आज आउ थोरे सॉरी कहबा को पड़िबो आउ ताकू मिसैले अवश्य 300 एक थरा हबो हेले तू कोन कहिया को चाहुचू तू कोन पूणी खाइलुनी ततबर मु बेसी खाया पे मना करथिली वर्षा तो मोटी हे गेलुनी अरे तू जदी तो देहर जतन न नबो तले के नबो कहिलु मां आपण तो अछंदे ना मोर चिंता करबा कोन दरकार जे मु अछि वर्षा मु तो सासु तो मान हो तो चिकिनिया कथा रे मते जमारु पटेया पे चेष्टा करना आपण तो ऑलरेडी पट्टी के अछंदे मोर पटेबा कोन दरकार देख तुम तो चिकिनिया कथा कह कि मत जमा भी फसई पारुन से था आउ खाई पारुन तू भाई घंटे तले खाई जाइल पुणी खाइलु माँ प्लीज दिवत ना चुप ओहो मत आज कल भोक कहीं लगुच कि बुझीपारना राहुल कड़े गल जे भाई भाई टी स्लो चला ना मो अवस्था बार बाजी जे मुझे सीधा उपरू टिकट काटदेवी अरे तू टिकट काट कि न काट आज मोर टिकट कटिज अरे भाई टिकट तो दया कर चुपचाप बस मो हाथ में मात्र 10 मिनट टाइम अच्छी मत जल्दी जाई ता पाखरे पहुंचे पड़ो अरे ना सी मोर रागि वन सी मोर रागिल ना तो भाव कथा सरला अरे बुझेगा बहुत मुस्किल हो बहुत कष्ट से मत मिल राहुल मु ठीक ठाक लगुच ना माने मो ड्रेस ठीक ठाक अच्छे तो तू तो ठीक अच्छु हेले मु ठीक ना मुमित अवस्था तामना को जापरि मत जदि से देखीदेव ना से जाणीदेव जे कि गोटे घटना घटी चुप कर से तत्ते देखनी से मत देख अभी से मोप खास तोप नुह गला कड़े कहीं देखा जाऊ राहुल अरे आमर लेट ही तो
ତାରିଣୀ ତୁ ଆଜି ସ୍କୁଲରେ କ'ଣ କ'ଣ ପଢ଼ିଛୁ ମାମା? ସାଇନ୍ସ ମ୍ୟାଥ୍ ଇଂଲିଶ ପ୍ରାଣ ଖାଇଛନ୍ତି। କିଛି କହିବେନି ଆମ ତାରିଣୀ, କ'ଣ ମୁଁ ଠିକ୍ କହିଲି ନା? ନା ମୋ ଭାଇ, ତୁ କିଛି ଜାଣିନୁ। ସେ ରାଣ କାହିଁ ଖାଇବ? ସେ ବୋ ଚକୋଲେଟ୍ ଖାଇବ। ଏବେ ମୁଁ ଠିକ୍ କହିଲା ତାରିଣୀ। ଆରେ ୟାର, ଆଜି ପୁଣି କ'ଣ ହେଲା? ପୁଣି ଆଜି କାହା ସହିତ ଝଗଡ଼ା ହେଇଯାଇଛି ନା କ'ଣ? ତୋ ଝିଅ, ତୁ ଜାଣିଥିବୁ, ମୁଁ ୟା ବିଷୟରେ କିଛି ଜାଣିନି। ଏବେ ତତେ ହିଁ ସବୁ ସମ୍ଭାଳିବାକୁ ପଡ଼ିବ। ମୋତେ ବାସ୍ ମୋତେ ଘରେ ଠିକ୍ ଠାକ୍ ନେଇ ପହଞ୍ଚେଇ ଦେ ଭାଇ। ବାକୁଣୀ ବୋଧେ କାହା ସହିତ ଝଗଡ଼ା କରିକି ଆସିଛି, ତେବେ କେମିତି ଶାନ୍ତ ହବ ଯେ? ଓହୋ, ତମେ ମତେ ଶାନ୍ତ କରି ଅଛି ତ? ଜଲ୍ଦି ନେଇ ଗାଡି ଘରେ ପହଞ୍ଚାଅ, ମୁଁ ବୋର ହେଇଗଲିଣି ତମ ଡୁଇଙ୍କ ଚୁପଚାପ କଥା ଶୁଣିକି। ଆରେ ବୀର, ଏସବୁ କାହା ପାଇଁ? ନିକିତା କହିଥିଲେ ମା, ମୁଁ ଜାଣିନି ସେ ଏସବୁ କ'ଣ କରିବି। ଏସବୁ ଜିନିଷର ଏବେ ବହୁତ ଦରକାର। ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଅଛି, ଆଉ ସେଇ ଖୁସି ଖବରଟା କେବଳ ଆମ ବର୍ଷା ପାଇଁ ସମ୍ଭବ ହେଇପାରିଛି। ଏ ଘରକୁ ଜଣେ ନୂଆ ଅତିଥି ଆସୁଛନ୍ତି। ନୂଆ ଅତିଥି ମାନେ ମାନେ ବର୍ଷା? ହଁ ଖୁଡ଼ି, ଆମ ବର୍ଷା ପ୍ରେଗନେଣ୍ଟ ଅଛନ୍ତି। ଏ ଘରକୁ ଏତେ ବଡ଼ ଖୁସି ଆସୁଛି, ଏକଥା ଭାବିକି ମୋତେ ବହୁତ ଖୁସି ଲାଗୁଛି। ସତରେ ବର୍ଷା, ତୁ ନା ଆଜି ସମସ୍ତଙ୍କ ମନ ତା ଖୁସିରେ ଭରିଦେଲୁ। ତାରାକୁ ହରେଇ ଏ ଘର ଯେଉଁ ଦୁଃଖ ଭିତରେ ଥିଲା, ଲାଗୁଛି ଏବେ ଟିକେ ଖୁସିର କିରଣ ଆସିବ। ଅପା ଥିଲା ବେଳେ କହିଥିଲେ, ତୁ ଦେଖିବୁ ତୋର ଗୋଟେ ପୁଅଟେ ହବ, ଆଉ ସିଏ ମୋତେ ବଡ଼ ମାମା, ତୋତେ ମାମା ବୋଲି ଡାକିବ। ଆଉ ସିଏ ତା ପାଇଁ ଗୋଟେ ସ୍ୱେଟର ବି ବୁଣିକି ରଖିଥିଲେ, ଯୋଉଟା ଏବେ ତାଙ୍କ କବାଟରେ ଅଛି। ହେଲେ ଆଜି ଏ ଖୁସିର ମୁହୂର୍ତ୍ତରେ ସିଏ ଆଜି ଆମ ପାଖରେ ନାହାନ୍ତି। ଭଗବାନ ଏତେ ନିଷ୍ଠୁର କାହିଁକି ହେଲେ? ମୁଁ ତାଙ୍କ ଏ କଥା ନିଶ୍ଚୟ ପଚାରିବି। ଆଉ ସତ କଥା ହେଲା, ମୁଁ ମୋ ମନକୁ ଯେତେ ବୁଝିବାକୁ ଚେଷ୍ଟା କଲେ ବି ପାରୁନି। ପ୍ରତି ମୁହୂର୍ତ୍ତରେ ମୋତେ ତାରା କଥା ମନେ ପଡ଼ୁଛି, ଆଉ ଏ ଘରେ ସେ ତ ନଥିଲା ଭଳି ହିଁ ଲାଗୁନି। ତାରା ଯେତେ ଆମ ସମସ୍ତଙ୍କ ଲାଇଫରେ ଗୋଟେ ଅପୂରଣୀୟ ସ୍ଥାନ ଛାଡ଼ି ଦେଇ ଚାଲିଗଲେ, ହେଲେ
ଏବେ ନା ଆମେମାନେ ଜମା ବି ମନ ଦୁଃଖ କରିବାନି, କାରଣ ତରୁଣ ଭାଇ ତାରିଣୀର ମୁହଁକୁ ଯାଇ ସବୁକିଛି ଭୁଲି ଯାଇଛନ୍ତି। ହେଲେ ଆମେମାନେ ଏବେ କାନ୍ଦିଲେ ତାଙ୍କର ପୁଣି ପଛ କଥା ମନେ ପଡ଼ିଯିବ। ସେ କେବେ କିଛି ଭୁଲିନି, ଯେତେବେଳେ ମନେ କ'ଣ ପକେଇବ। ହଁ, ସେ କେବଳ ଏଠି ଆମ ସମସ୍ତଙ୍କ ସାମ୍ନାରେ ଅଭିନୟ କରୁଛି। ମାନେ କାହିଁକି ନା ସେ ଜାଣିଛି ଏମିତି ମନ ମାରି ବସି ରହିଲେ ତାରାର ଚେହେରା ତା ସାମ୍ନାକୁ ଆସିବ। ଆଉ ଯେଉଁ ତରୁଣ ତାରାକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚିବାକୁ ଚାହୁଁନଥିଲା, ସେ ଏବେ ତାରାର ନାଁ ବି ନେଉନି। ଯଦି ତାରାର ଡେଥ୍କୁ ସେ ଆକ୍ସେପ୍ଟ କରିସାରିଛି, ତାହେଲେ ତାରା କଥା କହୁ କହୁ ସେ ଉଠିକି ପଳେଇଯାଉଛି କାହିଁକି? କାହିଁକି ତାରାର କୌଣସି ଫଟୋକୁ ସେ ଦେଖିବାକୁ ଚାହୁଁନି? କାହିଁକି ତାରାର କୌଣସି ଜିନିଷକୁ ସେ ନିଜ ପାଖରେ ରଖିନି? କାହିଁକି ସେ କାହା ସହ ଫେସ୍ ଟୁ ଫେସ୍ କଥା ହେଇପାରୁନି? କାହିଁକି ନା ସେ ଭଲ ଭାବରେ ଜାଣିଛି ଆମମାନଙ୍କ ସହ ସାମ୍ନାସାମ୍ନି କଥା ହେଲେ ତା ମନ ଭିତରେ ଲୁଚି ରହିଥିବା ସେ କଷ୍ଟ ଆମେ ସମସ୍ତେ ଜାଣିଦେବା। ଏତେ ସବୁ ପରେ ବି ତମେ ତୁମ ପୁଅର ମନର ଦୁଃଖକୁ ବୁଝିପାରୁଛ? ତା ଛଡ଼ା ଆଉ କ'ଣ କରିପାରିବି ରୂପସୀ? ନା ଖୁସି ଦେଇପାରିଲି, ନା ସାହାରା ହେଇପାରିଲି। ସେଥିପାଇଁ ମୁଁ ନିଜକୁ ସବୁବେଳେ ଅସହାୟ ମନେ କରୁଛି। ହେଲେ ଦାଦା, ଏସବୁର ବି ଗୋଟେ ସମାଧାନ ଅଛି। ବହୁତ ଦିନ ହେଲାଣି ଗୋଟେ କଥା ମୋ ମନରେ ଆସୁଛି, ଯଦି ଆପଣ ମୋତେ କହିବାକୁ ଅନୁମତି ଦେବେ ତାହେଲେ ମୁଁ କହିବି। ହଁ ନିକିତା, କହ। ତରୁଣ ଭାଇଙ୍କର ସେକେଣ୍ଡ ମ୍ୟାରେଜ। ଯଦି ଆମେ ତରୁଣ ଭାଇଙ୍କୁ ମ୍ୟାରେଜ ପାଇଁ ମନେଇଦେବା, ତାହେଲେ ହୁଏତ ସେ ନିଜ ଜୀବନ ପୁଣି ଥରେ ବଞ୍ଚିପାରନ୍ତେ। ଆଉ ସେଇଟା ଏମିତି ଅଭିନୟ କରିକି ନୁହଁ, ବରଂ ଖୁସି ଖୁସି ବଞ୍ଚିପାରନ୍ତେ। ଥରେ ଖାଲି ଆପଣ ୟାର ପୁଣି କ'ଣ ହେଲା? ଯା ବର୍ଷା, ତୁ ତାରିଣୀ ପାଇଁ ଟିକେ ନୁଡ଼ୁଲ୍ସ ବନେଇଦେବୁ, ତାକୁ ମୋତେ ଭୋକ ଲାଗିଲାଣି ଆଉ ସେଇଥିପାଇଁ ସେମିତି ମୁଁ ଫୁଲିଛି। ନୁଡ଼ୁଲ୍ସ କ'ଣ ହବ? ମୁଁ ତ ଭାବିଛି ଆମ ତାରିଣୀ ପାଇଁ ବର୍ଗର ଅର୍ଡ଼ର କରିଦେବି। ବର୍ଗର ଖାଇଲେ ଆମ ତାରିଣୀ ଖୁସି ହେଇଯିବ ନା? ନାଇଁ, ସିଏ ଆଜି ମୋ ହାତ ରନ୍ଧା ଲଡ଼ୁ ଖାଇବ। ତାରିଣୀର କ'ଣ ହେଇଛି କେଜାଣି? ତାର କ'ଣ ହେଇଛି? ଯେତେବେଳୁ ସ୍କୁଲରୁ ବାହାରିଛି ଆମ ସହିତ ଏମିତି ହିଁ ବିହେଭ୍ କରୁଛି। ବାଟରେ ଆସିଲା ବେଳକୁ ଚିପ୍ସ ଚକୋଲେଟ୍ ସବୁ କିଛି ଖାଇଲା, ଦେଖିଲା ବେଳକୁ ଆମ ସହିତ ଜମା ବି କଥା ହେଲାନି। ଆଜିକାଲି ବହୁତ ଡ୍ରାମା କରୁଛି ସେ। ତରୁଣ, ମୋତେ ଲାଗୁଛି ଏସବୁ ଯାହା ହଉନି କି ତମ ପାଇଁ ହଉଛି। ମୁଁ ତ ତାକୁ କିଛି କହିନି। ତମେ କିଛି ତ ଗୋଟେ ତାକୁ କହିଥିବ, ଆଉ ଯେଉଁଥିପାଇଁ ସେ ରାଗିଛି ଏବେ ତମେ ତାକୁ ସମ୍ଭାଳ। ଖୁଡ଼ି, ଗୋଟେ ବାପା ହିସାବରେ ଯାହା କର୍ତ୍ତବ୍ୟ କରିବା କଥା ସବୁ ତ ମୁଁ କରୁଛି, ଆଉ ମୁଁ କେବେ ଚାହୁଁନି କି ତା ମନ ଭାଙ୍ଗୁ ବୋଲି। ହେଲେ ତାପରେ ବି ମୁଁ ବୁଝିପାରୁନି କେଉଁଠି ମୋର ଭୁଲ ରହୁଛି, ଆଉ କାହିଁକି ତା ମନ କଥା ମୁଁ ବୁଝିପାରୁନି। ଭାଇ, ତମେ ସିନା ଗୋଟେ ବାପାର କର୍ତ୍ତବ୍ୟ କରୁଛ, କିନ୍ତୁ ମା
गोटे बापा जिते चेष्टा कले भी के माँ ही पारनी मत लगुच तारिणी को एवं ता माँ रमी अनुभव हो तारिणी तारा दीदी को बहुत मिस कर भाई एवं तारिणी को गोटे माँ जोटा सत मु बस से कथा ही कहले मुझे कहूँ तरुण भाई सेकेंड म्यारेज निकिता दयाकोरी टिके चुप हो जा।